फ्रेंड्स, गुड मॉर्निंग। मु झिल्ली आपण मानक स्वागत करुच्ची मो चैनल को। पुणी जानी आपण एक टेस्टी स्वादिष्ट रेसीपी देखु। आज सब जब आपण मैंने जलखिया खाई बाहर कि घर बन पूरी उपमा इडली खाई विरक्त हो रेसीपीटी आप निश्चय घर ट्राए करेंगे। चलतु आम प्रस्तुत करवा आज सुजी एक यूनिक टेस्टी रेसीपीटी आपण आनी बहुत स्वादिष्ट रेसीपी आप निश्चय ट्राए करेंगे। चलतु प्रस्तुत करवा देखु। मुझे टमाटो दुईट नहीं कंचा लंका चारोटी नहीं रसुण दुईट कूल कूल बाहर कर दीची। आकु चलतु आम एवं सीझेद देखु। फ्रेंड्स, मुझे गैस पैन को अन कर देची। गोटे कंसा नहीं आम टमाटो को पूरा भलसे आम सीझेद देखु। लंका रसुण को सेड करदे आपको आम भलसे पांच मिनिट पर्यंत पूरा भलसे सीझेद से। चलतु जो पर्यंत आम ये सीझिकी रेडी नई से पर्यंत आग प्रणाली आम प्रस्तुत करदे। देखु फ्रेंड्स, मुझे गोटे कंसा नहीं प्लास्टिक रे देखु। मु गोटे कप सुजी नहीं प्रथम गोटे कप सुजी को एड करवा। देखु गोटे कप सुजी एड कले पुणी अधा कप आम दही एड करवा। आपको आम एम मिक्स करवा ये पुणी आम एड करवा स्वाद अनुसार लुण। आपको आम पा अल्प टिके टिके पकड़ मिक्स करवा। ये टिफिन टी फ्रेंड्स जल्दी फटाफट बनीज जब भी आपण मानक जदि घर कई भी गेस्ट आसे जब फटाफट किसी बनवा अच्छे निश्चय टिफिन टी ट्राए करेंगे। देखो एमती अल्प अल्प कर पा एड करेंगे कहीं सुजी जेहेतु आमर पा सब सुजी टाणी नब सुखीज से पा आम अधिक लगुच। देखु आम ये गोटे मिनट कि दुई मिनट पर्यंत आम आम सुजी को पूरा एम फ्रिज छाड़ कहीं सुजी आमर फुलीजी से भितर। चलतु आम देखिए आम सीझे सीझे बसईं टमाटो लंका रसुण कौन है। चलतु देखिए आपको टी फ्रिज छाड़द। देखु फ्रेंड्स, आमर सीझुची लंका टमाटो पूरा फुटिकी सीझे आसला। आपको आउ गोटे दुई मिनट पर्यटन सीझे जो पर्यंत आम टमाटर छिलका बाहर न जा आपको टी आए सीझे दबा। चलतु से पर्यंत आम देखा सुजी आमर पूरा फुली आसला कि नहीं बेटर आमर। देखु फ्रेंड्स, आमर कि समय आम पांच मिनट पर्यंत एमती पूरा फ्री छाड़ी सुजी की सी सुजी पूरा पा बा दही को पूरा सी सुखी ये पुणी कि आम अल्प टिके पा एड करवा अधिक पतला करे आम मिक्स कर करदे पुणी। देखु आमर बैटर पूरा रेडी सारी। चलतु एवं आमर टमाटो लंका रसुण सीझिला कि नहीं आम देखा। देखु फ्रेंड्स, आमर टमाटो पूरा फाटिकी तार चुपा भी बाहर बाहरी आसला पूरा आमर सीझीगला टमाटो लंका। आपको आम पानी की तार अलग करें कि पांच मिनट पर्यटन थंडा हवाक दबा। चलतु देखु फ्रेंड्स, आमर पूरा सीझी जा टमाटो कंचा लंका रसुण एवं आम आपको मिक्सर जारे पकैया चुपा सब क्लीन करदे क्लीन कर मिक्सर जारे पक ग्राइंडिंग करें चुपा पूरा देखते पूरा आसानी से बाहरी पड़ो सब चुपा को एमती क्लीन करदे। आपको मिक्सर जारे पक आम भलसे ग्राइंडिंग करदे। देखु मु रसुण को सीझेबार खास उपाय है देखु रसुण पूरा आसान से चुपा सब क्लीन हो। देखु
ରସୁଣ ଏମିତି ସିଝେଇ ଦେବା ଦ୍ୱାରା ତା ଚୋପା ସବୁ କ୍ଲିନ୍ ହୋଇଯିବ। ଏମିତି ସବୁ ଆମେ କ୍ଲିନ୍ କରିଦେବା। ମୁଁ ଏ ଜାଗାରେ କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଶୁଖିଲା ଲଙ୍କା ନେଲେ ପୁରା ବଢ଼ିଆ କଲର୍ ବି ତାର ଆସିବ। ଦେଖନ୍ତୁ ଏପରି ସବୁ ଆମେ ରସୁଣକୁ କୂଳ କୂଳ ଏମିତି ଚୋପା ବାହାର କରିଦେବା। କରି ଆକୁ ଆମେ ଗ୍ରାଇଣ୍ଡିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ରସୁଣକୁ ବି ମୁଁ ଛଡ଼େଇ ଦେଇଛି, ଟମାଟୋକୁ ସବୁ ଛଡ଼େଇ ରେଡ଼ି କରିଦେଇଛି। ଏଇଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ ପକାଇବା, ଯେହେତୁ ଆଗରୁ ଆମର ସୁଜିରେ ଲୁଣ ପଡ଼ିଛି ସେଥିପାଇଁ ମୁଁ ଅଳ୍ପ ଲୁଣ ଏଥିରେ ଏଡ଼୍ କରୁଛି। ଦେଖନ୍ତୁ ଆକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଂ କରିଦେବା। ଚଟନିଟି ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡ, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଟ୍ରାଏ କରିବେ, କହିବେ କମେଣ୍ଟ ବକ୍ସରେ କ'ଣ ଲାଗୁଛି ଏ ଚଟନିଟି। ଚାଲନ୍ତୁ ଏବେ ଆକୁ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଗ୍ରାଇଣ୍ଡିଂ ହୋଇସାରିଛି, ପୁରା ଚଟନି ଆମର ପୁରା ରେଡ଼ି ହୋଇସାରିଛି। ଦେଖନ୍ତୁ ଏ ଚଟନିଟି ବହୁତ ଟେଷ୍ଟି। ଚାଲନ୍ତୁ ଏବେ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ ଏଇଠି ଯେଉଁ ସୁଜିକୁ ବେଟର୍ ବନେଇକି ଆମେ ରଖିଛନ୍ତି, ଆକୁ ଆମେ ଏବେ ତିନି ଭାଗରେ ବିଭକ୍ତ କରିଦେବା। ଦେଖନ୍ତୁ ଦୁଇଟି ମୁଁ ଗିନା ନେଇଛି, ସେଇଥିରେ ଦେଖନ୍ତୁ ଏ ସୁଜିକି ଆମେ ଏବେ ତିନି ଭାଗରେ ବିଭକ୍ତ କରିଦେଇଛନ୍ତି। ଦେଖନ୍ତୁ ସୁଜିକୁ ତିନି ଭାଗରେ ସୁଜି ବେଟର୍କୁ ଆମେ ବିଭକ୍ତ କରିଦେଇଛେ। ଏଇଥିରେ ଆମେ ଅଳ୍ପ ଟିକିଏ ବେକିଂ ସୋଡ଼ା ନେବୁ, ଆକୁ ଆମେ ଏମିତି ମିକ୍ସ କରିଦେବା ପୁରା। ଏମିତି ମିକ୍ସ ଆମର ହୋଇସାରିଛି, ପୁଣି ଗୋଟେ ଏମିତି ଟିଫିନ୍ କଭର୍, ଯଦି ମୁଁ ଏଇଠି ଗୋଟେ ଟିଫିନ୍ କଭର୍ ନେଇଛି, ଆପଣ ପାଖରେ ଯଦି କେକ୍ କଣ୍ଟେନର୍ ଅଛି ତା ବି ନେଇପାରିବେ, କି କୌଣସି ଗିନା ବଡ଼ ଏମିତି ଗିନା ସାଇଜ୍ ବି ନେଇପାରିବେ। ଏଇଥିରେ ଆମେ ତେଲ ଟିକିଏ ଏଡ଼୍ କରିବା, ଆପଣମାନେ ଚାହିଁଲେ ଘିଅ ବି ଏଡ଼୍ କରିପାରିବେ। ତାକୁ ଆମେ ଭଲସେ ବ୍ରଶ ସାହାଯ୍ୟରେ ବା ହାତ ସାହାଯ୍ୟରେ ଏମିତି ପୁରା ଗ୍ରିସ୍ କରିଦେବା। ଦେଖନ୍ତୁ ପୁଣି ଏଇଥିରେ ଆମେ ବେକିଂ ସୋଡ଼ା ପୁରା ମିକ୍ସ କରିଥିଲେ, ଆକୁ ଆମେ ଏବେ ଭଲସେ ଟିକିଏ ଫେଣ୍ଟିକି ସଙ୍ଗେ ସଙ୍ଗେ, ଯେହେତୁ ବେକିଂ ସୋଡ଼ା ସବୁବେଳେ ଯେଉଁ ସମୟରେ ଆପଣମାନେ ବନେଇବେ ସେଇ ସମୟରେ ହିଁ ଏଡ଼୍ କରିବେ, ଆକୁ ଏବେ ଆମେ ଏଇଥିରେ ଏଡ଼୍ କରିଦେବା। ଦେଖନ୍ତୁ ଏଡ଼୍ କରିଦେଇଛି, ପୁଣି ଚାଲନ୍ତୁ ଆମେ ଗ୍ୟାସ୍କୁ ଓପେନ୍ କରିବା, ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି, ସେଥିରେ ମୁଁ କିଛି ପାଣି ଏଡ଼୍ କରିଛି। ସେଇ ପାଣିରେ ଦେଖନ୍ତୁ ଏଇ ଯେଉଁ ଆମେ ଟିଫିନ୍ କଭର୍କୁ ଏଥିରେ ଆମେ ଏଡ଼୍ କରିଥିଲେ ସୁଜି, ଆକୁ ଆମେ ଏବେ ଏମିତି ଫୁଟିବା ମାନେ ରଖିଦେବା, ସେ କିଛି ସମୟ ସିଝିବାକୁ ଆଗ ଆମେ ଦେବା। ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଏବେ ହାଇ କରିଦେବା, ଏଥିରେ ଆମେ ଏଇ କଭର୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିବାକୁ ଦେବା। ସେଥି ଭିତରେ ଆମେ ଆଉ ଗୋଟେ ସୁଜି ବେଟର୍ ରେଡ଼ି କରିବା, ପୁଣି ସେମ୍ କ୍ୱାଣ୍ଟିଟି ବେକିଂ ସୋଡ଼ା ଏଥିରେ ଏଡ଼୍ କରିବା। ଦେଖନ୍ତୁ ଆକୁ ଭଲସେ ଏମିତି ମିକ୍ସ କରିଦେବା। ଏଇଥିରେ ଆମେ ଏ ଯେଉଁ ଚଟନିକୁ ବନେଇଥିବା ଚଟନିକୁ ପୁଣି ମିକ୍ସ କରିବା। ଆମେ ଏମିତି ମିକ୍ସ କରିଦେବା ପୁଣି। ଟିଫିନ୍ଟି ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଏମିତି ମୋର ସବୁବେଳେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଟର୍ ପୁରା ରେଡ଼ି ହୋଇଛି, ଚାଲନ୍ତୁ ଆମେ ପୁଣି ଏଇଟା ସେଥିରେ ଏଡ଼୍ କରିବା ସେ ସୁଜିରେ। ଚାଲନ୍ତୁ କଭର୍କୁ ଖୋଲିବା, ଦେଖନ୍ତୁ ଏଇଥିରେ ପୁଣି ଆମେ ରେଡ଼ି କରିବା, ଏଡ଼୍ କରିବା ଏ ବେଟର୍। ଏମିତି ଚାରିଆଡ଼େ ପୁରା
ଏଡ୍ କରିଦେବ। ଆକୁ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିଦେବା। ପୁଣି ଚାଲନ୍ତୁ ଅଲଗା ବେଟର୍ ରେଡ଼ି କରିବା। ପୁଣି ଚାଲନ୍ତୁ ସେମ୍ କ୍ୱାଣ୍ଟିଟିରେ ବେକିଂ ସୋଡ଼ା ଏଥିରେ ଏଡ଼୍ କରିବା। ସେମିତି ପୁରା ମିକ୍ସ କରିଦେବା, ଏମିତି ପୁରା ମିକ୍ସ କରିଦେବା। ପୁଣି ଚାଲନ୍ତୁ ସେଇଥିରେ ଆମେ ଏଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ସିଝି ଆସିଲାଣି। ପୁଣି ଏଇଥିରେ ଆମେ ଏଡ଼୍ କରିବା। ଦେଖନ୍ତୁ ଆମେ ଏଡ଼୍ କରିସାରିଲେଣି। ପୁଣି ଆକୁ ଆମେ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପାଞ୍ଚ ମିନିଟ୍ ପରେ ଆମେ ଢକନ ଖୋଲିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଢକନକୁ ଖୋଲିବା, ଦେଖିବା ଆମର ପୁରା ସିଝିଛି କି ନାହିଁ। ଏଇ ସୁଜି ଟିଫିନ୍ ଏମିତି ଦେଖନ୍ତୁ, ଚାକୁ ସାହାଯ୍ୟରେ କେଉଁଥିରେ ଦେଖନ୍ତୁ ପୁରା କ୍ଲିନ୍ ହେଇଆସୁଛି, ପୁରା ଆମର ରେଡ଼ି ହେଇସାରିଲାଣି। ଦେଖନ୍ତୁ ଆକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ବନିଗଲାଣି, ପୁରା କେକ୍ ଭଳି ସଫ୍ଟ। ଚାଲନ୍ତୁ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ଓଲ୍ଟାଇ ଦେବା। ଆକୁ ଆମେ ଏମିତି କରି ଆକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟାଫଟ ରେଡ଼ି ହେଇଗଲା ସ୍ପଞ୍ଜି କେକ୍ ଟାଇପ୍ର ଟିଫିନ୍ ସୁଜି ନାସ୍ତା। ଚାଲନ୍ତୁ ଏବେ ଆକୁ ଟେଷ୍ଟ ଟିକେ ଅଧିକ ଦେବା ପାଇଁ ଆର ଫୁଟଣ କରିବା, ମାନେ ଛୁଙ୍କ ଲଗାଇବା ଆର ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ନେଇଛି, ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଏଡ଼୍ କରୁଛି। ଆପଣମାନେ ଚାହିଁଲେ, ଯଦି କଷ୍ଟର୍ଡ଼ ଅଏଲ୍ ଏଡ଼୍ କରିବାକୁ ଚାହିଁବେ ତାହେଲେ ଏଡ଼୍ କରିପାରିବେ। ଏଥିରେ ପୁଣି ମୁଁ ଅଳ୍ପ ଟିକେ ସୋରିଷ ଆମେ ନେବା। ଦେଖନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଜିରା। ସୋରିଷ ଜିରାକୁ ଆମେ ଟିକେ ଗୋଟେ ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜିରା ସୋରିଷ ପୁରା ଫୁଟିଗଲା। ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ଏଡ଼୍ କରିବା। ଏଥିରେ ପୁଣି ଅଳ୍ପ ଟିକେ ମୁଁ ରାଶି ଏଡ଼୍ କରୁଛି। ଦେଖନ୍ତୁ ଆମେ ବରାବର ପ୍ରସ୍ତୁତ ହେଇସାରିଲା। ଚାଲନ୍ତୁ ଆମେ ଏବେ ସେଥିରେ ଏଡ଼୍ କରିବା। ଦେଖନ୍ତୁ ଏଇ ଫୁଟଣକୁ ଏଇଥିରେ ଆମେ ଏବେ ଏଡ଼୍ କରିଦେବା। ଦେଖନ୍ତୁ ଆମର ଫଟାଫଟ ବନିଗଲାଣି। ଏବେ ଏଇଥିରେ ଆମେ ଚଟଣିକୁ ଅଳ୍ପ ଟିକେ ଏଡ଼୍ କରିବା, ଟିକେ ଟେଷ୍ଟ ବଢ଼େଇବା ପାଇଁ, ଟିକେ ସୁନ୍ଦର ବି ଦେଖାଯିବା ପାଇଁ ଟିକେ ଗ୍ରାନିଶ୍ କରିବା ଏଥିରେ ଚଟଣି। ଆପଣ ନିଶ୍ଚୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଟିଫିନ୍ଟି ବହୁତ ଟେଷ୍ଟି ଫ୍ରେଣ୍ଡସ୍, ଆମମାନେ ନିଶ୍ଚୟ ବନେଇବେ, କମେଣ୍ଟ କରିବେ। ଦେଖନ୍ତୁ ଆମର ଫଟାଫଟ ବନିଗଲା। ଚାଲନ୍ତୁ ଆମେ କଟିଂ କରିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଟିଂ କରିଦେଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, କେମିତି ଲାଗିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି, ବାଏ ବାଏ।